ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ତ ଆଶା କରୁଛି ଭଲ ହୋଇଥିବେ। ତ ତାରେ ଅଫିସ୍ ପଳେଇ ଆସିଥିଲି, ତ ଏଇଠି ଏକାଥର ଲଞ୍ଚ ଖାଇଲି ଆଉ ବ୍ରେକଫାଷ୍ଟ ଖାଇନଥିଲି। ତ ଲଞ୍ଚରେ ଆଣିଛି ଭାତ, ଜହ୍ନି, ଆଳୁ ପୋସ୍ତ ଆଉ ସାଲାଡ଼। ସାଲାଡ଼ରେ ଅଛି ଢେର ସାରା କାକୁଡ଼ି, ଗାଜର ଆଉ ଟମାଟୋ, ଲେମ୍ବୁ। ତ ମସ୍ତ ଥିଲା ଲଞ୍ଚଟା, ବହୁତ ବଢ଼ିଆ ଲାଗୁଥିଲା। ଆଉ ଅଫିସ୍ରେ ତ ଟିଫିନ୍ରେ ହିଁ ଖାଇବାକୁ ପଡ଼ୁଛି, ତ ଏଇଥିରେ ନେଇକି ଆସିଛି। ତ ସୁଟ୍ କରେ ନା ଆଗରୁ ଅଫିସ୍ରେ, ତ ଏବେ ଅଫିସ୍ରେ ସୁଟ୍ କରିଦେଉଛି ଟିକିଏ ଫାଙ୍କା ପାରିଲେ। ତ ଖାଇଲା ଟାଇମ୍ରେ ଟିକିଏ ଫ୍ରି ଥାଏ ତ ସୁଟ୍ କଲି। ତ ଆପଣମାନେ କ'ଣ ଖାଇଲେଣି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ମୁଁ ତ ଜହ୍ନି ପୋସ୍ତ ଖାଉଛି ଆଉ ବହୁତ ଟେଷ୍ଟି ଅଛି, ସିରିୟସ୍ଲି ପୁରା ସୁପର୍ ଟେଷ୍ଟ। ଆଉ ସାଲାଡ଼ ତ ମୋର ଅଲ୍ ଟାଇମ୍ ଫେଭରେଟ୍, ଆପଣମାନେ ଜାଣିଥିବେ। ତ ମସ୍ତ ଥିଲା ଖାଇବା। ତ ଠିକ୍ ଅଛି, ଚାଲନ୍ତୁ ଖାଇବା ଏନ୍ଜୟ କରିନେବା। ସିଏ ଷ୍ଟାଇଲ ମାରୁଛି, ସେ ଏଇଠି ଷ୍ଟାଇଲ ମାରିଲେ ତାକୁ ମାଡ଼ିଦେବେ ଲୋକ କଳିଆ ଦିଦି। ହଁ, କେହି ତାପରେ ଚଢ଼ିଛନ୍ତି ବୋଲି ମୁଁ ଏବେ ବାହାରିଛି। ମାନେ ଭଲ ଅଛି, ତ ମୁଁ ମୋତେ ବାହାରିକି ଯିବି ଟିକିଏ ମାର୍କେଟ ବିଲ୍ଡିଂ। ତ ବହୁତ କଥା କିଣାକିଣି କରିବାର ଅଛି, ସେଦିନ ତ କିଛି ଦେଖାଇ ପାରୁନଥିଲି, ଆଜି ଚେଷ୍ଟା କରିବି କିଛି ନା କିଛି ଦେଖିବା ପାଇଁ। ତ ଠିକ୍ ଅଛି, ଏବେ ମୋ ବସ୍ ଅପେକ୍ଷା କରିଛି। ହଁ, ଗୋଟେ ଥର ମୋ ବସ୍ରେ ଆସିବି, ଆସିକି ଏଠି ଓହ୍ଲେଇଛି ଏବେ ଶାସ୍ତ୍ରୀନଗର ମୋ ବସ୍ ଷ୍ଟାଣ୍ଡ ପାଖରେ ଅଛି। ତ ଠିକ୍ ଅଛି, ବସ୍ ଆସୁ, ଦେଖାଉଛି କ'ଣ କ'ଣ ଅଛି। ତ ପୂଜାର ମୋର ବୁଲିବାକୁ ଯାଇଥିଲୁ, ତ ଦେଖନ୍ତୁ ପୂଜା ଯାଉଛୁ ଏଇ ରାସ୍ତା ଦେଇକି। ତ ଏମିତି ଇଭିନିଂ ଟାଇମ୍ରେ ଗଲୁ, ତ ତା'ପରେ କିଣାକିଣି କରିକି ଆସିଗଲୁ। ତ ଦେଖାଉଛି ଆଗକୁ କ'ଣ କ'ଣ ହେଉଛି। ଆସି ପହଞ୍ଚିଗଲି ମାର୍କେଟ ବିଲ୍ଡିଂରେ, ଏଇଟା ଦେଖନ୍ତୁ ଆଇସ୍କ୍ରିମ୍ ବଲ୍ କେମିତି ଘୁରୁଛି। ଆଉ ଏଥର ହିଁ ଆଇସ୍କ୍ରିମ୍ରେ ମୋତେ ଏଇଟା ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା, ଭାବିଲି ଆପଣମାନଙ୍କୁ ମଧ୍ୟ ଦେଖାଇବି। କାହାକୁ କାହାକୁ ଭଲ ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତ ଚାଲନ୍ତୁ, ଦେଖିଲି ମାଲପୁଆ ଖାଇବାକୁ ବହୁତ ଇଚ୍ଛା ହେଲା, ତ ମାଲପୁଆ ଖାଇବାକୁ ମୋତେ ବହୁତ ଟେଷ୍ଟି ଲାଗେ। ଆଉ ଖୋଜୁଥିଲି, ପାଇଗଲି ମାର୍କେଟ ବିଲ୍ଡିଂରେ ମାଲପୁଆ। ତ ମାଲପୁଆ ସିରିୟସ୍ଲି ବହୁତ ଟେଷ୍ଟି ଥିଲା, ପୁରା ସୁପର ଟେଷ୍ଟ, ପୁରା ଆମେଜିଂ ଲାଗୁଥିଲା, ମସ୍ତ ଲାଗୁଥିଲା ସିରିୟସ୍ଲି। ତ ଆପଣମାନଙ୍କୁ କାହାକୁ ଭଲ ଲାଗେ ମାଲପୁଆ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆଉ ଏଇଟା ଏତେ ସ୍ୱିଟ୍ ଲାଗୁଥିଲା, ଏତେ ଟେଷ୍ଟି ଲାଗୁଥିଲା, ମାନେ ଇଚ୍ଛା ହେଉଥିଲା ସବୁ ଖାଇଦେବାକୁ। ବାକି ମୁଁ ଏତେ ମିଠା ଖାଇପାରେ ନା, ତ ଏତିକି ଖାଇଲି, ବଟ୍ ବଢ଼ିଆ ଲାଗୁଥିଲା, ଆମେଜିଂ ୟାର୍, ମସ୍ତ ଥିଲା। ବିଲ୍ଡିଂରୁ ଆସି ଘରେ ପହଞ୍ଚିଗଲି, କ'ଣ କ'ଣ କିଣିଛି ଦେଖାଇବି। ତ ଦେଖିନିଅନ୍ତୁ ଫାଷ୍ଟ ଏତେ ସାରା ପରିବା, ତ ଦେନ୍ ଦେଖନ୍ତୁ କିଣିଛି ଏଇଟା। ଏଥିରେ ଏଇଟା ହେଉଛି ଗୋଟେ ବ୍ୟାଗ୍, ଏଇଟା ଫାଷ୍ଟ ଦେଖିନିଅନ୍ତୁ, ଏଇଟା ହେଉଛି କାନ ସଫା କରିବା, ଏଇଟା ହେଉଛି ଗୋଟେ କାଚର ବାଉଲ, ଏଇଟା ମୋର କାମରେ ଆସିବ ତ ସେଥିପାଇଁ ଆଣିଛି। ଆଉ ଅଇନା ଆଣିଛି ମାନେ ମିରର୍, ଆଉ ଏଇଟା ଦେଖନ୍ତୁ ଏଇଟା ଆଣିଛି ଗୋଟେ କାନ ସଫା କରିବା, ଆଉ ଏଇଟା ମିରର୍ ଯେଉଁଟା କହୁଥିଲି, ତ ମିରର୍ ଆଣିଛି। ହଁ, ଫାଇନାଲି ଏଇ ଯେଉଁଟା କଣ୍ଢେଇ ହେଇଛି ଚିତ୍ର ଦେଖୁଛନ୍ତି, ସେଇଟା ନା ଖୋଲିଲେ ମୁଁ ଆପଣମାନେ ଦେଖାଇବି, ତା ଦ୍ୱାରା ଆମେ ଡ୍ରେସ୍ ପଟା ରଖିପାରିବା। ତ ସେଇ ଆପଣମାନେ ଜାଣି ହିଁ ଥିବେ, ତ ସେଇ ଖୋଳ ଟାଇପ୍ର ଏଇଟା ବକ୍ସ ଟାଇପ୍ର ଗୋଟେ। ତ ଏତିକି ହିଁ ଜିନିଷ ମାର୍କେଟ ବିଲ୍ଡିଂରୁ ନେଇକି ଆସିଲି, ବହୁତ ଖୁସି। ତ ଚାଲନ୍ତୁ ଏବେ ଡିନର୍ରେ କ'ଣ ଖାଉଛି ଦେଖିନିଅନ୍ତୁ। ଏ ହେଉଛି ପୁରୀ, ଆଉ ପୁରୀ ସହିତ ଅଛି ଛୋଲେ ଆଳୁର କଷା, ମାନେ ଛୋଲେ ସବ୍ଜି ବନା ହେଇଛି, ପୁରା ଛୋଲେ ମସଲା ଦେଇକି, ବହୁତ ହି ଟେଷ୍ଟି ହେଇଛି। ଏଇଟା କବିତା ବନେଇଥିଲେ, ଆଉ ମାନେ ଛୋଲେଟା ଆଉ ପୁରୀଟା ବହୁତ ବଢ଼ିଆ ହେଇଛି, ତା ଦେହରେ ନା ପୁରା ଜିରା ଆଉ ଧନିଆ ଦେଇକି ପୁରା ମସ୍ତ ମଜାରେ ବନେଇଛନ୍ତି ପୁରୀ। ପୁରୀ ବହୁତ ସଫ୍ଟ ଥିଲା, ବଢ଼ିଆ ଲାଗୁଥିଲା, ପୁରା ଟେଷ୍ଟି ଥିଲା। ଆଉ ଛୋଲେଟା ପୁରା ଏତେ ଟେଷ୍ଟି ଥିଲା, ମୁଁ କ'ଣ କହିବି, ପାଟିରୁ ଲାଳ ଗଡ଼ୁଥିଲା ଦେଖୁ ଦେଖୁ ହିଁ, ବହୁତ ବଢ଼ିଆ ଲାଗୁଥିଲା, ଆମେଜିଂ ଟେଷ୍ଟ। ସିରିୟସ୍ଲି ଘରେ ବଢ଼ିଆ ଛୋଲେ ବନାଉଛନ୍ତି, ଆଉ ଆପଣମାନେ ମଧ୍ୟ ବନେଇକି ଖାଆନ୍ତୁ, ପୁରା ଛୋଲେ ବଟୁରେ ଟେଷ୍ଟ ଆସିଯାଇଛି ପୁରା। ଆଉ ପୁରୀ ସହିତ ଛୋଲେ ବହୁତ ବଢ଼ିଆ ଲାଗେ, ଛୋଲେ ତରକାରୀଟା ପୁରୀ ସହିତ ଖାଇଲେ ଆଉ ବଢ଼ିଆ ଟେଷ୍ଟ ଥିଲା। ବିଶେଷ କରି ଛୋଲେ ମସଲାର ସେ ଯେଉଁ ଫ୍ଲେଭର୍ଟା ବହୁତ ବଢ଼ିଆ ଥିଲା, ଛୋଲେ ଗୁଡ଼ା ପୁରା ପ୍ରପର୍ ସିଝିକି ପୁରା ମସ୍ତ ଲାଗୁଥିଲା। ଛୋଲେ ଆଳୁ କଷା ସହିତ ପୁରା ମାନେ ବଣ୍ଡିଂଟା, ତା'ର ମାନେ ସେୟାରିଂଟା ବହୁତ ବଢ଼ିଆ ଥିଲା, କି ଛୋଲେ ସହିତ ପୁରୀ, ଏହାର କମ୍ବିନେସନ୍ଟା ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ଖାଇନେବା। ତ ଆପଣମାନେ ଡିନର୍ରେ କ'ଣ ଖାଇଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତ ମୁଁ ଖାଇସାରିକି କଥା ହେଉଛି। ତ ଏଠି ଦେଖିନିଅନ୍ତୁ, ଖାଇସାରିବା ପରେ ମୋ ପରିବା ଗୁଡ଼ାକ ସଜେଇ ନେଇଛି, ଗାଜର, କାକୁଡ଼ି, ଟମାଟୋ, ଜହ୍ନି, ସବୁ ଜିନିଷ ଦେଖନ୍ତୁ ସଜେଇ ନେଇଛି। ଆଉ ଏଠି ଜାଗା ହେଲାନି ଅଧିକ ପରିବା ରଖିବା, ତ ଆଳୁ, ଅଦା, ରସୁଣ,
ଆଉ ଲେମ୍ବୁ ସେସବୁ ଜରିରେ ହିଁ ଅଛି, ସେସବୁ ଭିତରେ ରହିବ। ଆଉ ଦେଖିନାହାନ୍ତୁ ଲେମ୍ବୁ ଭରିଆ ଅଲଗା ରଖିଛି। ତ ଠିକ୍ ଅଛି, ହେଇଗଲା ଆମ ପରିବା, ଚାଲନ୍ତୁ ଏସବୁକୁ ରଖିଦେବା। ତ ରଖିଦେଇ ସାରିକି କଥା ହେଉଛି, ଜିନିଷ ଆପଣଙ୍କୁ ଦେଖିବାକୁ ଭୁଲି ଯାଇଥିଲି, ଇଏ ହେଉଛି ରିମୁଭର୍, ମାନେ ନେଲ୍ ପଲିସ୍ ରିମୁଭର, ଏଇଟା ମଧ୍ୟ କିଣିଥିଲି ମାର୍କେଟ୍ ବିଲ୍ଡିଂରୁ। ତ ଠିକ୍ ଅଛି, ତ ଦେଖନ୍ତୁ ଇଏ ସାନୁ ମୋତେ ଭିଡ଼ିଓ କଲ୍ କରିଥିଲା, ମୋ ଷ୍ଟୁଡେଣ୍ଟ। ତ ଆପଣମାନେ ସାନୁଙ୍କୁ ଜାଣିଥିବେ, ତ ତା ସହିତ ବହୁତ ସାରା କଥା ହେଲି, ଟିକିଏ ଭଲ ଲାଗେ। ଯଦି ଆଜି ଭିଡ଼ିଓଟି ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ସେଟା ଗୋଟେ ଲାଇକ୍ କରି, ଯେଉଁମାନେ ସବସ୍କ୍ରାଇବ୍ କରନାହାନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ବଜେଇବା ପାଇଁ ଜମା ବି ଭୁଲିବେନି। ତ ଠିକ୍ ଅଛି, କାଲି ଦେଖା ହେବ ଗୋଟେ ସୁନ୍ଦର ଫ୍ରେସ୍ ବ୍ଲଗ୍ରେ। ଆପଣଙ୍କୁ ଓଡ଼ିଆ ଛୋଟ ଏମିତି ସପୋର୍ଟ କରିଥାନ୍ତୁ, ଭଲ ପାଉଥାନ୍ତୁ। ଆଉ କାଲି ପର୍ଯ୍ୟନ୍ତ ଆପଣମାନେ ସେ ପର୍ଯ୍ୟନ୍ତ ଏମ୍ ବସିଥାନ୍ତୁ, ଏମିତି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ ୟୁ ଅଲ୍।